କାହାର ଥଣ୍ଡା ହବ ଚାଲ ସବୁ ଖାଇବାକୁ ଚାଲ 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 କ୍ଷୀରି ସରିଯିବ। ଆଚ୍ଛା ବାବୁ ତମେ କ'ଣ ଖାଇବାକୁ ଆସିଛ? ହେ ବାବୁ ଡ୍ରେସ୍ ଆଣିଛ? ଡ୍ରେସ୍ କ'ଣ ଅଷ୍ଟମୀ ବୁଧବାର ଆଉ ଡ୍ରେସ୍ ବୁଧବାର ଦିଆହବ ଆଉ ତମେ ଦବନି? ଖାଲି ଖାଇନେଇ ଆମେ ପଳେଇବୁ। କ'ଣ ଖାଇବାକୁ ହେଇଯାଇଛି? ଅରୁଆ ତ ଡାଲମା କଟାଗିରି ବାବୁ ଘର ହେଇଛି କ'ଣ କଳା ସୋନା ନାମ ରୋଷେଇ କରିଥିଲେ। ଇଏ ଧନ କିଏ? ଧନ ଟିକେ ଅନା ବାବୁ ତା କ'ଣ କରିବେ ଆପଣ? ଆକାଶରେ ଧରିକିରି ଓହଳିକିରି ତଳକୁ ଖସି ଆଉ ହେଲିକପ୍ଟର ଦରକାର ନାହିଁ ତାହେଲେ କେବଳ ଗୋଟେ ଛତା ଛତା ହେଲେ ହେଇଯିବ। ଖାଇବେ ହେଇଥିଲା ନା ନାଇଁ ଏଠି ସୋନୁ ଘରେ କ'ଣ ଖାଇଲ? ପନିର କ'ଣ ଟେଷ୍ଟ କେମିତି ଲାଗିଲା? ବଢ଼ିଆ ଲାଗିଲା ଟେଷ୍ଟ। ରୋଷେଇ ଆଗେ ଆମେ ତ ମୋ ପାଟିରୁ ବାହାରିଲେ ମୁଁ କ'ଣ ପିନ୍ଧିଲି? କିଏ ରୋଷେଇ କରିଛି? ମୁଁ ଏମିତି ଖୁସି ଖବର ମୁଁ ଜାଣିନି। ମୁଁ ଏମିତି ଖୁସି ଖବର ଜୀବନ ଜାଣିନଥିଲି। ଆଉ କିଏ ନନା କିଏ ରୋଷେଇ କରୁଛନ୍ତି? ଦିଦି ସେଇଠୁ ମୁଁ ଡାକିଲି ହଁ ତୁ ସେଦିନ ପିଇ ନଥିଲୁ ରାଗିଥିଲୁ ପାଣି ପିଇଲ ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ? ନା ନା ତାଙ୍କର ଅଲଗା କ'ଣ ହେଇଛି ନା? ହଉ ସେଇଠୁ ଆଙ୍କ ଇଏ ଯାଇଥିଲା ମୁନି ଗାଡ଼ିକି ଆଇଲା ସେଇଠୁ These brothers my guys, know that we fly, know that they ride or die. Why they wanna move like that? Where you want going? ତୁରା ଖାଇବା ଭଲ ଲାଗିଲା? ପାଣି ପାଉଛୁ କ'ଣ ଖାଇଲ? ଛଡ଼ା ଗୋଟେ ଦେଖିଦେବ ଛାଡ଼ି ଦେଉଛି। ନା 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 ମୁଁ ଛାଡ଼ି ଦେଉଛି। ଖାଇସାଇଲ ଫିଷ୍ଟ ଖାଇସାଇଲ ଟେଣ୍ଟ ଖୋଲା ଖୋଲି କରିଦେଲ? ନଗଦ ଗୋଟେ ନମ୍ବର ୱାନ୍ କ୍ୱାଟ ଦେଲା ହେଲା କି ଆମେ ସେଇଦିନ ପାନ ଫାନ ଆସି ଖୋଲିବାରେ ବ୍ୟସ୍ତ ଅଛୁ। ତମ ଟେଣ୍ଟ କାହିଁ ଖୋଲିଦେଲ ଅବିକା? କାଲି ଯାଇ ରଖିଥାନ୍ତ ନା ଆଉ। ତମ ସରିଗଲା? ତମର ପ୍ରଥମାଷ୍ଟମୀ ସରିଗଲା? ଖାଇଲ? ଭଲ ଲାଗିଲା? ମଟନ ଭଳିଆ ଲାଗିଲା ଠାକୁରଙ୍କ ପାଖରେ? ହଉ ସୂର୍ଯ୍ୟା ଟେଣ୍ଟ ଖୋଲି ରଖ। କାହିଁ ଖୋଲି ଦେଉଛ? ଯିବ ଯା ଜଲ୍ଦି।